ନମସ୍କାର ବନ୍ଧୁଗଣ, ଆଜି ଆମେ ଏପରି ଏକ ବିଷୟରେ କଥା ହେବାକୁ ଯାଉଛୁ ଯାହା ଆପଣଙ୍କୁ ଚିନ୍ତାଧାରା, ଆପଣଙ୍କ ଜୀବନ ଏବଂ ଆପଣଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରେ। ଆମେ ଧନୀମାନଙ୍କ ପରି ବଞ୍ଚିବା ଶିଖିବା ବିଷୟରେ କଥା ହେବାକୁ ଯାଉଛୁ। ଏହା କେବଳ ଟଙ୍କା ରୋଜଗାର କରିବା ବିଷୟରେ ନୁହଁ, ଏହା ସେହି ଅଭ୍ୟାସ ବିଷୟରେ ଯାହା ଧନୀମାନଙ୍କୁ ବିଶ୍ୱର ଅନ୍ୟ ଦେଶଠାରୁ ଭିନ୍ନ କରିଥାଏ। ଧନୀ ଲୋକମାନେ କେବଳ ଧନୀ ହୋଇ ଜନ୍ମ ହୁଅନ୍ତି ନାହିଁ, ସେମାନେ ଧନୀ ଚିନ୍ତାଧାରା ସହିତ ଆଗକୁ ବଢ଼ନ୍ତି। ସେମାନଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ସେମାନଙ୍କର ମାଇଣ୍ଡସେଟ୍। ଜଣେ ସାଧାରଣ ଲୋକ ଭାବେ ଯେ ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ଜଣେ ଧନୀ ଚିନ୍ତାଧାରା ଥିବା ବ୍ୟକ୍ତି କିପରି ଟଙ୍କା ରୋଜଗାର କରିବା ବୋଲି ସେ ଭାବନ୍ତି। ଏହା ହେଉଛି ଚିନ୍ତାଧାରାର ପାର୍ଥକ୍ୟ ଯାହା ଆପଣଙ୍କୁ ଗରିବରୁ ଧନୀ କରିଥାଏ। ଆପଣ ନିଶ୍ଚୟ ଦେଖିଥିବେ ଯେ ସମାନ ପରିସ୍ଥିତିରେ କିଛି ଲୋକ ନିଜର ଭାଗ୍ୟ ପରିବର୍ତ୍ତନ କରନ୍ତି ଏବଂ କିଛି ଲୋକ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେଇ ଚାଲିଥାନ୍ତି। ପାର୍ଥକ୍ୟ କେବଳ ଦୃଷ୍ଟିକୋଣର। ଧନୀ ଲୋକମାନେ ସମସ୍ୟାକୁ ଦେଖନ୍ତି ନାହିଁ, ବରଂ ସମାଧାନକୁ ଦେଖନ୍ତି। ଯେତେବେଳେ କୌଣସି ଚ୍ୟାଲେଞ୍ଜ ଆସେ, ସେମାନେ ଭୟଭୀତ ହୁଅନ୍ତି ନାହିଁ, ବରଂ ଏବେ ସମାଧାନ କଣ ବୋଲି ଭାବନ୍ତି। ଧନୀ ଲୋକମାନେ ସମୟକୁ ବହୁତ ମୂଲ୍ୟବାନ ମନେ କରନ୍ତି। ସେମାନଙ୍କ ପାଇଁ ପ୍ରତ୍ୟେକ ମିନିଟ, ପ୍ରତ୍ୟେକ ଘଣ୍ଟା ଏକ ନିବେଶ। ସେମାନେ ଭାବନ୍ତି ଯେ ସମୟ ହେଉଛି ସବୁଠାରୁ ବଡ଼ ଧନ ଏବଂ ଏହାକୁ ନଷ୍ଟ କରିବା ଅର୍ଥ ଆପଣଙ୍କ ଭବିଷ୍ୟତକୁ ନଷ୍ଟ କରିବା। ଯଦି ସାଧାରଣ ଭାବରେ ଦେଖାଯାଏ, ତେବେ ଅନେକ ଲୋକ ନିଜର ସମୟ ନଷ୍ଟ କରନ୍ତି। ଆମେ ସୋସିଆଲ ମିଡିଆ, ଟିଭି କିମ୍ବା ଅଦରକାରୀ ଜିନିଷରେ ଆମର ମୂଲ୍ୟବାନ ସମୟ ନଷ୍ଟ କରୁ। ଧନୀ ଲୋକମାନେ ଭାବନ୍ତି ଯେ ଯଦି ଆମେ ଆମର ସମୟକୁ ସଠିକ ଭାବରେ ବ୍ୟବହାର କରାଯାଏ, ତେବେ ଟଙ୍କା ଆପେ ଆପେ ଆସିବ। ଆଉ ଏକ ବଡ଼ ଅଭ୍ୟାସ ହେଉଛି ପଢ଼ିବା। ବିଶ୍ୱର ଅଧିକାଂଶ ସଫଳ ଏବଂ ଧନୀ ଲୋକ ପ୍ରତିଦିନ ପୁସ୍ତକ ପଢ଼ନ୍ତି। ୱାରେନ ବଫେଟ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ପୁସ୍ତକ ପଢ଼ନ୍ତି। ବିଲ୍ ଗେଟ୍ ପ୍ରତି ସପ୍ତାହରେ ଗୋଟିଏ ପୁସ୍ତକ ପଢ଼ନ୍ତି। ମୁକେଶ ଆମ୍ବାନୀ ମଧ୍ୟ ବିଶ୍ୱାସ କରନ୍ତି ଯେ ପଢ଼ିବା ତାଙ୍କୁ ନୂତନ ଚିନ୍ତାଧାରା କରିବାରେ ସାହାଯ୍ୟ କରେ। ଯେତେବେଳେ ଆପଣ ପଢ଼ନ୍ତି, ଆପଣ ସେହି ଲୋକଙ୍କ ଚିନ୍ତାଧାରା ପର୍ଯ୍ୟନ୍ତ ପହଞ୍ଚନ୍ତି ଯେଉଁମାନେ ଆପଣଙ୍କ ଠାରୁ ବହୁତ ଆଗକୁ ଯାଇସାରିଛନ୍ତି। ଏହା ହିଁ ଜଣେ ଧନୀ ଏବଂ ଜଣେ ସାଧାରଣ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ। ଧନୀ ଲୋକମାନେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି। ସେମାନେ ଜାଣନ୍ତି ଯେ ଯଦି ଶରୀର ସୁସ୍ଥ ନାହିଁ, ତେବେ ଟଙ୍କା ଏବଂ ସଫଳତା କୌଣସି ଅର୍ଥ ନାହିଁ। ସେମାନେ ଯୋଗ, ବ୍ୟାୟାମ, ଭଲ ନିଦ୍ରା ଏବଂ ସନ୍ତୁଳିତ ଖାଦ୍ୟକୁ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ କରନ୍ତି। ସେମାନଙ୍କର ଶରୀର ସେମାନଙ୍କର ସଫଳତା ମାଧ୍ୟମ ଏବଂ ବାଧା ନୁହେଁ। ଆଉ ଏକ ବିଶେଷ କଥା ହେଉଛି ଯେ ଧନୀ ଲୋକମାନେ ସର୍ବଦା ଶିଖିବାକୁ ପ୍ରସ୍ତୁତ ଥାଆନ୍ତି। ସେମାନେ କେବଳ ବିଶ୍ୱାସ କରନ୍ତି ନାହିଁ ଯେ ସେମାନେ ସବୁକିଛି ଶିଖି ଯାଇଛନ୍ତି। ସେମାନେ ନିରନ୍ତର ନୂତନ କୌଶଳ ଶିଖନ୍ତି ଏବଂ ନୂତନ ଚିନ୍ତାଧାରା ଗ୍ରହଣ କରନ୍ତି। ଏବେ ଆସନ୍ତୁ ଆଉ ଏକ ବଡ଼ ପାର୍ଥକ୍ୟ ବିଷୟରେ କଥା ହେବା। ଧନୀ ଲୋକମାନେ ଦାୟିତ୍ୱ ନିଅନ୍ତି। ଯଦି କିଛି ଭୁଲ ହୁଏ, ତେବେ ସେମାନେ ଅନ୍ୟମାନଙ୍କୁ ଦୋଷ ଦିଅନ୍ତି ନାହିଁ, ବରଂ ନିଜର ତ୍ରୁଟି ଗୁଡ଼ିକୁ ଦେଖାନ୍ତି। ଏହି ଦାୟିତ୍ୱ ଭାବନା ସେମାନଙ୍କୁ ଆଗକୁ ବଢ଼ିବାରେ ଶକ୍ତି ପ୍ରଦାନ କରେ। ସାଧାରଣ ଚିନ୍ତାଧାରା କହୁଛି ମୋର ଭାଗ୍ୟ ଖରାପ, ସରକାର ଖରାପ, ବସ୍ ଭଲ ନୁହେଁ। କିନ୍ତୁ ଧନୀ ଚିନ୍ତାଧାରା କହୁଛି ମୋତେ ପରିସ୍ଥିତି ନୁହେଁ, ନିଜକୁ ବଦଳାଇବାକୁ ପଡ଼ିବ। ଧନୀ ଲୋକମାନେ ସର୍ବଦା ଦୀର୍ଘକାଳୀନ ଚିନ୍ତା କରନ୍ତି। ସେମାନେ ଜାଣନ୍ତି ଯେ ପ୍ରକୃତ ସଫଳତା ରାତାରାତି ଆସିବ ନାହିଁ। ସେମାନଙ୍କ ପାଖରେ ଧୈର୍ଯ୍ୟ ଅଛି। ସେମାନେ ଛୋଟ ଛୋଟ ସଫଳତା ଯୋଡ଼ି ବଡ଼ ଫଳାଫଳ ପାଆନ୍ତି। ସେମାନଙ୍କର ଦୃଷ୍ଟିକୋଣ ସର୍ବଦା ବହୁତ ଦୂରରେ ଥାଏ, ଯେତେବେଳେ ଅନ୍ୟମାନେ ତୁରନ୍ତ ଆନନ୍ଦରେ ଫସିଯାଆନ୍ତି। ଯଦି ଆପଣ ମଧ୍ୟ ଧନୀ ଲୋକଙ୍କ ପରି ବଞ୍ଚିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଚିନ୍ତାଧାରା ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କର ଦୈନନ୍ଦିନ ଅଭ୍ୟାସ, ଆପଣଙ୍କର ଦିନଚର୍ଯ୍ୟା, ଟଙ୍କା ପରିଚାଳନା କରିବାର ଉପାୟ, ଲୋକମାନଙ୍କ ସହିତ କଥା ହେବାର ଉପାୟ, ସବୁକିଛି ଧନୀ ଲୋକଙ୍କ ପରି ହେବା ଉଚିତ। ପ୍ରତିଦିନ ସକାଳୁ ଉଠିବା ପରେ ନିଜକୁ ପଚାରନ୍ତୁ, ମୁଁ କଣ ଆଜି ମୋ ଜୀବନକୁ ଉନ୍ନତ କରିବା ପାଇଁ କିଛି ନୂଆ ଶିଖିଛି? ମୁଁ କଣ ମୋର ସମୟ, ଟଙ୍କା ଏବଂ ମୋର ଶକ୍ତିକୁ ସଠିକ ଭାବରେ ବ୍ୟବହାର କରୁଛି? ମୁଁ କଣ ମୋ ଜୀବନର ଦାୟିତ୍ୱ ନେଉଛି? ଧନୀ ଲୋକଙ୍କ ପରି ବଞ୍ଚିବା ଅର୍ଥ ପ୍ରତିଦିନ ନିଜକୁ ଉନ୍ନତ କରିବା। ଏହା ଏକ ଯାତ୍ରା, ଯାଦୁ ନୁହଁ। ଆପଣ ମଧ୍ୟ ଆଜିଠାରୁ ଏହି ଯାତ୍ରା ଆରମ୍ଭ କରିପାରିବେ। ଛୋଟ ଛୋଟ ପରିବର୍ତ୍ତନ ସହିତ ଆରମ୍ଭ କରନ୍ତୁ। ସକାଳୁ ଶୀଘ୍ର ଉଠିବା ଆରମ୍ଭ କରନ୍ତୁ। ପ୍ରତିଦିନ 10 ପୃଷ୍ଠା ପଢ଼ନ୍ତୁ। ପ୍ରତି ସପ୍ତାହରେ କିଛି ନୂଆ ଶିଖନ୍ତୁ। ଖର୍ଚ୍ଚ ହ୍ରାସ କରି ଇନଭେଷ୍ଟ କରିବା ଶିଖନ୍ତୁ। ଆପଣଙ୍କ ଲକ୍ଷ୍ୟ ଲେଖନ୍ତୁ ଏବଂ ପ୍ରତିଦିନ ଏହା ଉପରେ କାମ କରନ୍ତୁ। ମନେ ରଖନ୍ତୁ, ସମ୍ପତ୍ତି କେବଳ ଟଙ୍କାର ଏକ ମାପକାଠି ନୁହେଁ। ଏହା ଆପଣ କିପରି ଚିନ୍ତା କରନ୍ତି, ବଞ୍ଚନ୍ତି ଏବଂ ନିଷ୍ପତ୍ତି ନିଅନ୍ତି ତାହା ଉପରେ ନିର୍ଭର କରେ। ଏହି ଚିନ୍ତାଧାରା ଜନ୍ମଗତ ନୁହେଁ, ଏହା ସୃଷ୍ଟି କରାଯାଇଥାଏ।